କପି ଦେବା ପଡିବ ନା ସେ କମ୍ପାନୀ ଦେଲାଟା ଖୋଲି ଦେବୁ ସାର୍ ସେମାନେ ଆସନ୍ତୁ ଖୋଲି ଦେବୁ ଏବେ ଖୋଲି ଦେବୁ ଖରାପ କଥା ଯାଉଛି ଖରାପ କିଛି ନାହିଁ ଆଜ୍ଞା ପେଟ ପାଇଁ ନାଟକ କରୁଛୁ ଆଜ୍ଞା କିଛି ଖରାପ ନାହିଁ ଆମେ ନାଟକରେ ଆମେ ତମ ସାଙ୍ଗରେ ଅଛୁ ଆପଣ ପ୍ରତି ମନା ନାହିଁ ଆମେ ଆପଣ ଦେଲେ ତ ଆମେ ଶୋଇଛୁ ଆଜ୍ଞା ଆପଣ ଜିନିଷ ଆମକୁ ରିକ୍ୱେଷ୍ଟ ଆପଣ ଗଭର୍ଣ୍ଣମେଣ୍ଟରୁ ଆକାର ଦେଇଦେଲେ ଆଜ୍ଞା ଗୋଟେ 2 ଘଣ୍ଟା ଥାଉ ଆଜ୍ଞା ସାର୍ ମାନେ ଆସନ୍ତୁ ଆମେ କୋଉଠି ଯାଉନୁ ଆରେ ଗେଟ୍ ଖୋଲ କିଏ ଯାଉନାହାନ୍ତି ବ୍ୟସ୍ତ କ'ଣ ପାଇଁ ଅଛ ସାର୍ 2 ଘଣ୍ଟା ଟିକେ ରହି ଯାଆନ୍ତୁ ଖରାପ ମେସେଜ ବାହାରକୁ ନ ଯାଉଛି ଏମାନେ ସବୁ ଗେଟ୍ ବନ୍ଦ କରି ଆମକୁ ଚାକରି ନାଇଁ ଟିକେ ଗଲେ ବି କମ୍ପାନୀ ଜାଣିବାର ଅଛି ସାର୍ ଏବେ ସବୁ ଷ୍ଟାଫ୍ ଆମେ କରୁଛୁ ମାଡ଼ ଖାଇଛୁ ଆମେ କମ୍ପାନୀ ଯଦି କମ୍ପାନୀ କେସ୍ ଦେଇଛି ଆମକୁ ଦେଖାନ୍ତୁ ଏଇଟା କରନ୍ତୁ ଏଇଟା ପବ୍ଲିକ ରୋଡ ନାହିଁ ଦୟାକରି ଆପଣ ଦେଖ ଶୁଣ ମୁଁ ତ ଭାଇ କହିଦେଉଛି ଏ କାମ କର ନାହିଁ ଧୀରେ ଧୀରେ ଗଲେ ଆମର ପୁଣି ଉପର ଲେବଲ୍ ମୋତେ ଜଣାଇବାକୁ ପଡ଼ିବ ଜଣାପଡ଼ିଲେ ତା ପାଇଁ ଅଲଗା ବ୍ୟବସ୍ଥା ହେଲା ଅସୁବିଧା ଅଲଗା ହେଲା ସାର୍ ଯଦି ଭୁଲ କରୁଛୁ ଏମିତି ହେଇ ସେ ଇସ୍ୟୁଟା ଗୋଟେ ବଡ଼ ହେଲା ସେ କୋପାଖାଲରେ ମୁଁ ଚାହୁଁନି କିଛି ଗୋଟେ ହଉ ବୋଲିକି ଆମେ ସେ କଥା ଆମେ ଯଦି କମ୍ପାନୀ ପାଇଁ ହଉ ସାର୍ ଆମର ପାଇଁ ଶୁଣ ହେ କଥା ହବୁ ଶାନ୍ତିପୂର୍ଣ୍ଣ ଉପାୟରେ ଶାନ୍ତିପୂର୍ଣ୍ଣ ଏ ମୁଣ୍ଡ ହୁଲାଉ ନାହିଁ ସାର୍ ମୁଣ୍ଡ ହଲାଉ ନାହିଁ କହିଲେ ବେଲେ 3 ବର୍ଷ ହେଇଗଲା ନାଇଁ ବୋଲେ ସାର୍ ସତ କଥା କମ୍ପାନୀରେ ମାଡୁରୁ ଆମେ ଆମେ ହେଲେ ମରବୁ ନହେଲେ ସେମାନେ କମ୍ପାନୀ ଆମେ ହେଲେ ମୁର୍ଜି କମ୍ପାନୀ ଲାଠି ଚାର୍ଜ ବି କରିଦିଅ ମାରି ବି ଚାକିରି ଏବେ ବି ଉଠିକି ଆଇବେ ପେଟ ପାଇଁ ସରକାର ଚାକିରି ଆମକୁ ଦଉ ପିଲାମାନଙ୍କୁ ଅଲଗା ସରକାର ଚାକିରି ଦଉ ପିଲାମାନଙ୍କୁ ଏବେ କୋପାଖାଲ ପଡ ଆମେ କହୁଛନ୍ତି ବୋଲେ ସରକାର ଚାକିରି ଆମକୁ ପିଲାମାନଙ୍କୁ ଦିଅନ୍ତୁ ପାଠଶାଠ ପଢି କରି ଆସୁଛନ୍ତି ସେ ଆକାରରେ ଆମେ କମ୍ପାନୀ ଆମେ ଅଲଗା କିଛି ମାଗି ଆମେ ମଗେଇନୁ ଆମେ ଚାକିରି ମାଗୁଛୁ ଜମି ଦେଇଛୁ ଘର ଦେଇଛୁ ଦ୍ୱାର ଦେଇଛୁ ଆମର କଣ ଅଛି ଆଉ ଯଦି ନାଇଁ ସେମିତି ଯାହା କରିବେ କରିବେ ফাঁসি ବି କଲେ ରେଡି ଏକା বলতো ମାରନ୍ତୁ ସବକେ ମାରନ୍ତୁ ଗୋଟେ 2 ଲକ୍ଷ କୋଟି ଗାଡ଼ି ମାଇକି ଧରେଇବା ଡିସାଇଡ୍ ହଉନି ପିଲା ମାଇକିନା ସବୁ ନେଇ ଫ୍ରିରେ ଖାଇବାଟା ଦେବେ କଣ ହେଲା ଫ୍ରିରେ ଖାଇବାକୁ ମିଳିବ ଟେନସନ କିଛି ନାହିଁ ଏତି କାହିଁକି ଆମେ ଟେନସନ ଫୋନ କର ଦେଖ ସମସ୍ତେ ଆସନ୍ତୁ ଗାଁ ରଙ୍ଗା ପୁଷା ଓଡି ଯାଅ 3 ମାସ